ଏ କେଉଁ ପିଠା ଆଜି କଲୁ ଆଉ କେମିତି? ଜୟ ଜଗନ୍ନାଥ, ରାଧେ ରାଧେ। ସକାଳୁ ସକାଳୁ ଆଜି ମ୍ୟାଗି, କାହିଁକି ନା ମୋ ପିଉସୀ ଝିଅ ଆସିଥିଲା ଆଉ ତାର କୁଆଡ଼େ ମ୍ୟାଗି ଫେଭରେଟ୍। କି ଖୁସି ଦେଖ। ଆଜିକାଲି ମଡ଼ର୍ଣ୍ଣ ଛୁଆ ଖାଲି ଫାଷ୍ଟଫୁଡ଼, ଫାଷ୍ଟଫୁଡ଼ ହେଲେ ପୁରା ଖୁସ୍। ହେଲେ ଭୁଜା ଖା, ବାଲେଶ୍ୱର ହେଇ ମ୍ୟାଗି ସକାଳୁ ଖାଇବ କି ଛୁଆ। ବାଲେଶ୍ୱରଙ୍କର ସକାଳ ମାନେ ମୁଢ଼ି। ମୁଢ଼ି ସହ କିଛି ହେଲେ ବି ଚଳିବ, କିନ୍ତୁ ମୁଢ଼ି ଦରକାର। ମୁଁ ଘରକୁ ଯାଇଥିଲି, ତାଳ ବିଲରୁ ଆଣି ରଖିଦେଇ ଆସିଥିଲି। ଆଜି ବୋଉ ତାଙ୍କୁ ଗୋଟେ ଲୋକ ହାତରେ ପଠାଇ ଦେଇଛନ୍ତି। ଆଉ ମୁଁ ଏଠି ସବୁ ଗଧ ଭଳି ବୋହିକି ନେଉଛି। ସବୁ ତଳେ ରଖି ପଳେଇ ଗଲେ। ମୋତେ କ'ଣ ଭାବିଲେ କେଜାଣି? ଖାଲି ଓଉଲ ଓଉଲ ଖାଇବେ, କଷ୍ଟ କରିବେନି। ମୋ ମାଉସୀ ଚୁନା କୁଟି ଦେଇଥିଲା। ମୁଁ ତାଳ ଛଡ଼େଇ ତାକୁ ଘୁରେଇ ଘୁରେଇ ମୁଣ୍ଡ କାଢ଼ିଦେଲି। ତାପରେ ମୋ ମାଉସୀ ତାକୁ ଗ୍ୟାସରେ ଅଳ୍ପ ଆଞ୍ଚରେ ଫୁଟେଇଲା। କିଛି ସମୟ ଫୁଟିଲା ପରେ ସେଥିରେ ନଡ଼ିଆ, ଚିନି, ଲୁଣ ଆଉ ଟିକେ ସ୍ୱାଦ ପାଇଁ ପାନମହୁରି ଆଉ ଗୁଜୁରାତି ଗୁଣ୍ଡକୁ ପକାଇ 5 ମିନିଟ୍ ଫୁଟିଲା ପରେ ସେଥିରେ ଚୁନା ଅଳ୍ପ ଦେଇ ଘାଣ୍ଟିଲା। ଚୁନା ସବୁ ଦେଇ ଦେଇ 5 ମିନିଟ୍ ଆଉ ଟିକେ ଘାଣ୍ଟିଲେ। ଘଣ୍ଟା ଛାଡ଼ିବେନି, ତଳେ ପୋଡ଼ିଯିବ। ଖଳି ପୁରା ରେଡ଼ି। ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ପାଣି ହାତ ଦେଇ ତାକୁ ଚକଟି ଦେଲି। ଆଉ ଟିକେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଗୋଲ ଗୋଲ କରି ଏମିତି ସେପ୍ କରିଦେଲେ। ତାପରେ କଢ଼ାରେ ତେଲ ଗରମ ହେବାରୁ ପିଠାକୁ ପକାଇ ଛାଣିଦେଲେ। ରେଡ଼ି ହୋଇଗଲା, ହେଇଗଲା ତାଳ କାକରା ପିଠା। ଆପଣମାନେ କଲେଣି କି ନାହିଁ? ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।